ହାଇ ସାଙ୍ଗମାନେ, ଜୟ ଜଗନ୍ନାଥ, ନମସ୍କାର। ଆଜି ମୋ ଝିଅର ମନ ବହୁତ ଦୁଃଖ ଅଛି, ଦେଖନ୍ତୁ କ'ଣ ପାଇଁ। କ'ଣ ପାଇଁ? ସ୍କୁଲରେ ମୁଁ ଏତେ ମତେ କିଛି ହଉନି। ସ୍କୁଲ ଗଲା ବେଳକୁ ଡେଲି ମତେ ଖାଲି ବ୍ୟାଗ ଉଠେଇକି ନେଉଛି, ବ୍ୟାଗ ନେଇଯିବ, ବ୍ୟାଗ ଆଣିବ, ବ୍ୟାଗ ସ୍କୁଲରେ ରଖିବ। ତ ମନ ଭାରି ଦୁଃଖ ଯେ ତାକୁ ବ୍ୟାଗ୍ ନେଇକିରି, ବ୍ୟାଗ୍ ତ ଉଠେଇବାକୁ କଷ୍ଟ ତ, କିନ୍ତୁ ତାକୁ 4ଟା ରାତିରେ ଯେଉଁ ଉଠିବାକୁ ପଡ଼ୁଛି, ସେଇଟା ହେଉଛି ତା'ର ବଡ଼ କଷ୍ଟ। ହୋମୱାର୍କ ସାରିକି ଶୋଇଲା ବେଳକୁ ରାତି 10ଟା, ତ ଉଠିବ 4ଟା ରାତିରେ। ଏବେ ଦେଖନ୍ତୁ 4:50 ବାଜିଛି, ତାକୁ ରେଡ଼ି ହେବାକୁ ବାହାରି ଗଲାଣି, ସେ ମାନେ ରେଡ଼ି ହେଇସାରିଲାଣି। ତ ଏତେ ରାତିରେ ପିଲା ସ୍କୁଲ ଯିବା ପାଇଁ ତାଙ୍କୁ କେତେ କଷ୍ଟ ହେଉଛି। ଭଲସେ ନିଦ ଭାଙ୍ଗୁନି, ସେ ନିଦରେ ତାଙ୍କୁ ଉଠିବାକୁ ପଡ଼ୁଛି। ତ ଯିବା ପାଇଁ ସେ ଭାରି ମନ ଦୁଃଖ କରୁଛି, ତଥାପି ତାକୁ ବୁଝେଇକି ଛାଡ଼ିବାକୁ ପଡ଼ୁଛି। ଆଜି ସେ କାନ୍ଦି କାନ୍ଦି ଯାଉଛି। ସେ କିନ୍ତୁ ସ୍କୁଲ ଗଲା ଦିନଠାରୁ ଡେଲି କାନ୍ଦୁଛି, କାରଣ ତାକୁ ଡେଲି ରାତି 4ଟାରୁ ଉଠିବାକୁ ପଡ଼ୁଛି। ସେ ଆଉ ମାନେ ସ୍କୁଲ ଛୁଟି ଥିଲା ଯେଉଁ ଖୁସି ଥିଲା, ସ୍କୁଲ ଖୋଲିଲା ପରେ ଆଉ ସେ ଖୁସି ନାହିଁ। ସେମିତି ମୁହଁ ଶୁଖେଇକି ଯାଉଛି, ସେମିତି ମୁହଁ ଶୁଖେଇ ଆସୁଛି, ଆସିକି କାନ୍ଦୁଛି ମୋତେ ଧରିକି, ମା ମୋତେ ଭଲ ଲାଗୁନି ହେଲା, ନିଦ ଲାଗୁଛି ମୋତେ। ଆଉ ଗାଡ଼ିରେ ଶୋଇଲା ବେଳକୁ ଜାଣିଥିବେ, ଛୋଟ 5 ବର୍ଷର ଛୁଆ ଗାଡ଼ିରେ ଶୋଇବ, କେତେବେଳେ ପଡ଼ିଯାଉଛି।